ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପାଳାଖେମୁଣ୍ଡି ଅମୃତ ପେନ୍ସନ୍ ଯୋଜନାରେ ଆବାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଷ୍ଟେସନ ଯୋଜନାରେ ପାଳାଖେମୁଣ୍ଡି ରେଳ ଷ୍ଟେସନ ନବୀକରଣ ନିମନ୍ତେ ଆବାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଆଜି ଗଜପତି ଜିଲ୍ଲା ପାଳାଖେମୁଣ୍ଡି ରେଳ ଷ୍ଟେସନ ନିକଟରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ପାଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ପାଳା ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ପାଳା ରାଜକୁମାରୀ ସୁଶ୍ରୀ କଲ୍ୟାଣୀ ଗଜପତି, ରାଜ୍ୟ ବିଜେପି ନେତା ଭୃଗୁ ବକ୍ସି ପାତ୍ର, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଲକ୍ଷ୍ମୀ ନୃସିଂହରଥ ଓ ରେଳ ବିଭାଗ ଅଧିକାରୀମାନେ ମଞ୍ଚସ୍ଥ ହୋଇ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ସୂଚନା ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସୀ ମାଧ୍ୟମରେ ଉଦ୍ଘାଟନୀ କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ନାମଫଳକର ଉଦ୍ଘାଟନୀ କରିଥିଲେ। ସ୍ୱାଧୀନତା ପୂର୍ବରୁ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଆରମ୍ଭ କରିଥିବା ଏହି ରେଳପଥ ଓ ଷ୍ଟେସନର ଉନ୍ନତିକରଣ ଆରମ୍ଭ ହୋଇସାରିଥିବା ଯୋଗୁଁ ସମସ୍ତେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଥିଲେ। ଆମେ ରେଲୱେ ମିନିଷ୍ଟ୍ରିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ଓଡ଼ିଶା ସରକାରଙ୍କ ତରଫରୁ ଏ ଦାବି ଆଗରୁ ଥିଲା ଏବଂ ସାଂସଦରେ ମଧ୍ୟ ଆମେ ଏ ଦାବିକୁ ଉଠେଇଛୁ ବାରମ୍ବାର। ରେକର୍ଡ଼ ଅଛି, ସେମିତି କିଛି ନ କହିକିରି କହିବା କଥା ନୁହେଁ, ରେକର୍ଡ଼ ଅଛି। ଏବଂ ଆପଣମାନେ ଜାଣନ୍ତି ଯେ ରେଲୱେ ଷ୍ଟେସନ ଯେଉଁ ରେଲ ଲାଇନ ମହାରାଜା କୃଷ୍ଣ ଗଜପତି ଆରମ୍ଭ କରିଥିଲେ, ଗୋଟେ ମେରେଜ ଥିଲା। ଅନାଦିବାବୁ ଯେତେବେଳେ ଥିଲେ ସେ କାର୍ଯ୍ୟ ଆରମ୍ଭ ହୋଇଥିଲା ବୋର୍ଡ ଗେଜ୍ର, ତାପରେ ମୋ ସମୟରେ 2004-09 ସମ୍ପୂର୍ଣ୍ଣ ହୋଇଥିଲା। ସେତେବେଳେ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, 2 ଦଫାରେ ମିଳିଥିଲା, 13 ଏବଂ 26 କୋଟିଟା 30 କୋଟି ଅଧିକ ଖର୍ଚ୍ଚ ହୋଇଛି, ତାକୁ ବ୍ରଡ୍ ଗେଜ୍ କରାହେଇଥିଲା। ବ୍ରଡ୍ ଗେଜ୍ ହେବା ପରେ ଗୁଡ଼ାଏ ଟ୍ରେନ୍ ଏଠି ଚାଲୁ ହେଲା ସେତେବେଳେ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରେଲୱେ ଷ୍ଟେସନର ଯେଉଁ ଆକୃତି ଯାହା ଥିଲା ତାହା ଥିଲା ଏବଂ ପ୍ଲାଟଫର୍ମର ଉଚ୍ଚତା ବଢ଼ିବାର ଥିଲା, କାରଣ ବୟସ୍କ ଲୋକମାନଙ୍କ ପାଇଁ ଅସୁବିଧା ହେଉଥିଲା, ଏ ଡିମାଣ୍ଡଟା ବାରମ୍ବାର ହେଉଥିଲା, ତାକୁ ଅମୃତ ଯୋଜନାରେ ଅନ୍ତର୍ଭୁକ୍ତ କରି ଆଜି ମରୁଭାଇ ଷ୍ଟେସନ ଭିତରେ ତା ସହିତ ବିଭିନ୍ନ ପ୍ରକାର ଯେଉଁ ମଡର୍ନ ଫେସିଲିଟି ଦେବା କଥା ତାକୁ ଗୋଟେ ହେରିଟେଜ୍ ଷ୍ଟେସନ ହିସାବରେ, କାରଣ ଯେଉଁଟା ମହାରାଜାଙ୍କ ସମୟରେ ସ୍ୱାଧୀନତା ଆନ୍ଦୋଳନ ଆଗରୁ ସ୍ୱାଧୀନତା ପ୍ରାପ୍ତି ହେବା ପରେ ମାନେ ଆଗରୁ ଏଇଟା ରେଲୱେ ମାନେ ଚାଲୁ ହୋଇଥିଲା, ତେଣୁ ତାକୁ ଗୋଟେ ହେରିଟେଜ୍ ଆଖ୍ୟା ଦେଇକିରି ଆକୁ କାର୍ଯ୍ୟକାରୀ ହେଉଛି। ତେଣୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବା ଯେ ଯାହା ମୁଁ କହୁଥିଲି ଗୋପାଳପୁରରୁ ରାୟଗଡ଼ା ଯେଉଁଟାକି ଗଜପତି ଆଉ ଗୋଟେ ପୋର୍ସନରେ ଆପଣଙ୍କର ମୋହନା ଅରବା ଏ ପୋର୍ସନରେ ରେଲୱେ ଲାଇନଟା ସୁବିଧା ହେବ, ସେ ମଧ୍ୟ ସର୍ଭେ ହେଇକିରି ଏପ୍ରୁଭ୍ ହେଇକିରି ଅଛି, ତାକୁ କାର୍ଯ୍ୟକାରୀ କରିବାକୁ ପଡିବ। ଓଡ଼ିଶା ସରକାର ମଧ୍ୟ ଡିମାଣ୍ଡ କରିଛନ୍ତି, ଆମେ ମଧ୍ୟ ଡିମାଣ୍ଡ କରିଛୁ ଏବଂ ଏଇ ଲାଇନରେ ମଧ୍ୟ କାଶୀନଗରଠୁ ଧରି ପାର୍କ ସିଟିଠୁ ଧରି ଯେଉଁ ଅନ୍ୟାନ୍ୟ ଷ୍ଟେସନ ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ଦରକାର ଏବଂ ଗୁଡ଼ାଏ ଯେଉଁକି ଆପଣଙ୍କର ପ୍ଲାଟଫର୍ମର ଉଚ୍ଚତା ଦରକାର, ଲମ୍ବା ଦରକାର, ଇମ୍ପ୍ରୁଭମେଣ୍ଟ ଦରକାର, ଏସବୁ ମଧ୍ୟ ଦାବି ଅଛି। ନୂଆ ଟ୍ରେନ୍ କଥା ମଧ୍ୟ ଉଠୁଛି, ସେ ନୂଆ ଟ୍ରେନ୍ରେ ମଧ୍ୟ ହାଇଦ୍ରାବାଦକୁ ଗୋଟେ ଲିଙ୍କ୍ ଏଠି ଦରକାର, କାରଣ ଗୁଡ଼ାଏ ଲୋକ ହାଇଦ୍ରାବାଦରେ ଗୋଟେ ସମ୍ପର୍କ ବେଶୀ ଏବଂ ଯିବା ଆସିବା କରୁଛନ୍ତି ଆନ୍ଧ୍ରର, ଏସବୁ ତ ଦାବି ଅଛି। ମୁଁ ଆଶା କରିବି ରେଲୱେ ମନ୍ତ୍ରୀ, କାରଣ ଯିଏକି ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟବାର ତାଙ୍କୁ ଅକୃତ୍ୟରେ ମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ତାଙ୍କୁ ସମର୍ଥନ କରିଛନ୍ତି, ଯିଏକି ରାଜ୍ୟସଭା ହେଇକରି ରେଲୱେ ମନ୍ତ୍ରୀ ହେଇକି ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ର ଧ୍ୟାନ ରହିବା ଦରକାର ଏବଂ ଯେଉଁ ଯେଉଁ ଦାବି ଗୁଡ଼ାକ ଅଛି ତାଙ୍କୁ ପୂରଣ କରିବେ ବୋଲି ମୁଁ ଆଶା କରୁଛି। ସମଗ୍ର ଭାରତରେ ଅମୃତ ଭାରତ ଯୋଜନାରେ 554 ରେଳ ଷ୍ଟେସନର ଉନ୍ନତିକରଣ ଏବଂ 1500 ରୋଡ୍ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ ପାଇଁ 41,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ପାଳାଖେମୁଣ୍ଡି ରେଳ ଷ୍ଟେସନ ପାଇଁ 16 କୋଟି ଟଙ୍କା ଅନୁଦାନ ମିଳିଛି। ଏହି ଅବସରରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ବହୁ ବିଦ୍ୟାର୍ଥୀ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା।